ଖରା ସାଙ୍ଗକୁ ଅସହ୍ୟ ତାତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 40 ଛୁଇଁଲା ପାରଦ। ଆସନ୍ତାକାଲିଠାରୁ ଅନୁଭୂତ ହେବ ଉଷ୍ମ ରାତ୍ରି। ଆଗାମୀ 2 ଦିନ 2-4 ଡିଗ୍ରୀ ବଢ଼ିବ ତାପମାତ୍ରା। ଏପ୍ରିଲ 4-6 ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2-4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ଆଜି ଦିନ 2:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ହେଉଛି ଚାନ୍ଦବାଲିରେ ସର୍ବାଧିକ 39.6, ଭୁବନେଶ୍ୱରରେ 39.4, ଝାରସୁଗୁଡ଼ାରେ 39, ବାଲେଶ୍ୱରରେ 38.5, ସମ୍ବଲପୁରରେ 38.5, ହୀରାକୁଦରେ 38.5, କେନ୍ଦୁଝରରେ 37.8, ରାଉରକେଲାରେ 38.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 2-6 ଡିଗ୍ରୀ 2-4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ସହିତ ଇଣ୍ଟେରିୟର ଓଡ଼ିଶା ମାନେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକା ଟେମ୍ପରେଚର ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 3 ଦିନ ଯାଏ ମୁଖ୍ୟତଃ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝୁଛି ଓଡ଼ିଶା। ହଠାତ୍ ତାପମାତ୍ରା ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ପ୍ରଚଣ୍ଡ ଖରା ଏବେ ଜନସାଧାରଣଙ୍କ ପାଇଁ ଦାଉ ସାଜିଲାଣି। ଭୁବନେଶ୍ୱର ପରି କଟକରେ ଅସହ୍ୟ ହେବାରେ ଲାଗିଛି ତାତି। ଦିନ 10ଟା ହୋ ବଢ଼ୁଛି ପାରଦ, ଫଳରେ ଦିନ ସମୟରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତାତି ଏତେ ଜୋରରେ ବଢ଼ୁଛି ହେଲେ କଟକ ମହାନଗର ନିଗମ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ର ଖୋଲିନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବିଭିନ୍ନ ଜାଗାରେ ଜଳଛତ୍ର କରିବାର ଆବଶ୍ୟକ ରହିଛି ଏବଂ ଆମେ ଯାହା ନ୍ୟୁଜରେ ଏବଂ ବିଶେଷଜ୍ଞମାନେ ଯାହା କହୁଛନ୍ତି ଆଗାମୀ ଦିନରେ ବହୁତ ତାପମାତ୍ରା ବଢ଼ିବା ପାଇଁ ଯାଉଛି। ଏଟାକୁ ମୁଁ ଅନୁରୋଧ କରିବି CMC ବାହାରିକି ଏଟା ବିଭିନ୍ନ ଛକ ବିଭିନ୍ନ ଗହଳି ଜାଗାରେ ଜଳଛତ୍ର କରିବା ନିହାତି ଆବଶ୍ୟକ ରହିଛି। ଖରାର ମାତ୍ରା ଦେଖି ସତର୍କ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣଙ୍କ ସହ କବିତା ସ୍ୱାଇଁ ଓ କଟକରୁ କ୍ୟାମେରାମ୍ୟାନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।